ଜଙ୍କ ପୋଲିସ ଦ୍ୱାରା 34 ଜଣ ଦାଦନ ଶ୍ରମିକ ଉଦ୍ଧାର। ନୂଆପଡ଼ା ଜିଲ୍ଲା କରିଆର ରୋଡ୍ ଜଙ୍କ ପୋଲିସ ଦ୍ୱାରା 34 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଶୁକ୍ରବାର ସନ୍ଧ୍ୟାବେଳେ ପେଟ୍ରୋଲିଂ ସମୟରେ ଏହି ଦାଦନ ଶ୍ରମିକମାନେ ରେଳ ଦ୍ୱାରା ଉତ୍ତରପ୍ରଦେଶ ରାଜ୍ୟ ଅଯୋଧ୍ୟାକୁ ଇଟା ତିଆରି କରିବା ପାଇଁ ଯିବାର ଥିଲା। ଏକ ପିକଅପ୍ ଭ୍ୟାନ୍ ନମ୍ବର OT26C4642 ରେ ଯାଇଥିଲେ। ପିକଅପ୍ ଭ୍ୟାନ୍ ଉପରେ ଯାଉଥିବାର ଦେଖି ଚଙ୍କ ପୋଲିସ ଅଟକାଇଥିଲେ। ପିକଅପ୍ ଉପରେ 12 ପୁରୁଷ, 9 ଜଣ ମହିଳା ଓ 13 ଜଣ ଛୋଟ ଛୋଟ ଶିଶୁମାନେ ଥିଲେ। ପୋଲିସ ପିକଅପ୍କୁ ଜବତ କରିବା ସହିତ ଦାଦନ ଦଲାଲ ଅଶ୍ୱିନ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଶ୍ରମିକମାନଙ୍କୁ ନିଜ ନିଜ ଘରକୁ ପଠାଇ ଦିଆଯାଇଛି। ଦାଦନ ଶ୍ରମିକ ଉଦ୍ଧାର ବେଳେ IIC କୈଳାସ ଚନ୍ଦ୍ର ସେଠୀ, ସବ୍ ଇନ୍ସପେକ୍ଟର ଅରବିନ୍ଦ ମେହେର, ASSI PK ପଣ୍ଡା, ହାବିଲଦାର KH ଭୋଇ, C 75 ରମେଶ ଚନ୍ଦ୍ରକାର, C 192 ଦ୍ରୌପଦୀ ଶାହା ପ୍ରମୁଖ ଉପସ୍ଥିତ ଥିଲେ। ତଦନ୍ତ ଅଫିସର ଭାବରେ ସବ୍ ଇନ୍ସପେକ୍ଟର ଅରବିନ୍ଦ ମେହେର ଅଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AK ନ୍ୟୁଜ୍।